ଅନୁସୂଚିତ ଜାତି ବର୍ଗର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ବିକାଶ ପାଇଁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି। ତାଙ୍କର ଖାଦ୍ୟ ବସ୍ତ୍ର ବାସଗୃହ ପିଇବା ପାଣି ବିଜୁଳି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଏବଂ ତାଙ୍କର କିଭଳି ଭାବରେ ତାଙ୍କ ପିଲାମାନେ ଶିକ୍ଷିତ ହେବେ ସେଥିପାଇଁ ଛାତ୍ରବୃତ୍ତି ଦେବାର ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ଯୋଜନା ଯେତେବେଳେ ଆଣିଛନ୍ତି ତାହା ରାଜ୍ୟ ସରକାରଙ୍କ ଦ୍ୱାରା ଏଠି କ୍ରିୟାନ୍ୱୟନ ହେବ। କେନ୍ଦ୍ର ସରକାର ଯେଉଁ ଅର୍ଥ ରାଜ୍ୟ ସରକାରଙ୍କୁ ଦେଲେ ପ୍ରକୃତରେ ଅନୁସୂଚିତ ଜାତିବର୍ଗର ଲୋକମାନେ ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଲେନି। ପାଇଖାନା ଯୋଜନାରେ ହେରଫେର ହେଲା, ଲାଞ୍ଚ ଦେବାକୁ ପଡ଼ିଲା ଗରିବ ଲୋକଙ୍କୁ। ତା ସହିତ ଏ ପର୍ଯ୍ୟନ୍ତ ଅନୁସୂଚିତ ଜାତିବର୍ଗର ଲୋକ ଯେଉଁଭଳି ଭାବରେ ମୁଣ୍ଡ ଟେକିକି ବାଟ ଚାଲିବା, ଇଏ ରାଜ୍ୟ ସରକାରଙ୍କର ଯେଉଁ ଏଜେନ୍ସି ରହିଛି ସେ ଏଜେନ୍ସି ଜରିଆରେ ଆଜି ପର୍ଯ୍ୟନ୍ତ ସମ୍ଭବ ହେଲା ନାହିଁ। ଏଠି ଭିଜିଲାନ୍ସ ମନିଟରିଂ କମିଟି କାମ କରୁନି, ସିଡ୍ଲୁକାଷ୍ଟ ଆଡ଼ଭାଇଜରି କମିଟି ବସୁନାହିଁ, ଏଠି ସିଡ୍ଲୁକାଷ୍ଟ ସପ୍ଲାନ୍ରେ ଆସୁଥିବା ଅର୍ଥକୁ ହେରଫେର କରାଯାଉଛି। ତା ସହିତ ଏଠି ଯେଉଁ ଆଟ୍ରୋସିଟି ଅଛି ସିଡ୍ଲୁକାଷ୍ଟ ଲୋକଙ୍କ ଉପରେ ତାର ସମାଧାନ ପାଇଁ ଓଡ଼ିଶାରେ ସିଡ୍ଲୁକାଷ୍ଟ କମିଶନ ହେଲା ନାହିଁ। ତେଣୁ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକୁ ଆଣୁଛନ୍ତି ରାଜ୍ୟ ସରକାର ତାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରିବା କାରଣରୁ ଏପର୍ଯ୍ୟନ୍ତ ଅନୁସୂଚିତ ଜାତିବର୍ଗର ଲୋକଙ୍କର ଠିକଣା ଭାବରେ ବିକାଶ ହୋଇପାରୁନାହିଁ। ଆଜି ଆମେ ଯେଉଁ କଟକ ସଦର ନିର୍ବାଚନ ମଣ୍ଡଳୀକୁ ଆସିଛୁ, ଆମର ଏଠିକାର ସ୍ଥାନୀୟ ନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ବସ୍ତି ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ସେଥିରେ ଦଳିତମାନଙ୍କ ଭିତରେ କିଭଳି ଭାବରେ ଚେତନା ତିଆରି ହେବ ଏବଂ ଦଳିତମାନଙ୍କୁ ବିଜେପି କିଭଳି ଭାବରେ ଲାଭ ଦେଇପାରିବ, ତାଙ୍କ ସମସ୍ୟାର ସମାଧାନ କରିପାରିବ, ସେଥିପାଇଁ ଇଏ ସଭା ସମିତି ଆମ ବିଜେପି ତରଫରୁ କରାଯାଉଛି। ତେଣୁ ପ୍ରଦୀପ ବେହେରା ଯିଏ ଆମର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଅଛନ୍ତି, ଆଜି ଇଏ ଗରିବ ଲୋକଙ୍କୁ ମଧ୍ୟ ଇଏ ଶୀତ ଦିନେ କିଭଳି କମ୍ବଳ ଖଣ୍ଡେ ଖଣ୍ଡେ ଦେଇକି ତାଙ୍କ ଶୀତ ଦାଉରୁ ରକ୍ଷା କରିହେବ ଇଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଆମେ ଉଦ୍ୟମ କରୁଛୁ ଯେଉଁମାନେ ଅନୁସୂଚିତ ଜାତିବର୍ଗର ଗରିବ ଲୋକ ଅଛନ୍ତି ତାଙ୍କର କିଭଳି ବିକାଶ କରାଇବୁ ଏବଂ ତାଙ୍କ ଭିତରେ ଚେତନା ତିଆରି କରାଇବୁ ଏବଂ ସରକାର ପରିବର୍ତ୍ତନରେ ଅନୁସୂଚିତ ଜାତିବର୍ଗର ଲୋକମାନେ ଏକ ନିର୍ଣ୍ଣୟାତ୍ମକ ଭୂମିକା ନେବେ ସେଥିପାଇଁ ମଧ୍ୟ ତାଙ୍କୁ ଆମେ ନିବେଦନ କରୁଛୁ। ଆମର କଟକ ସଦର ଈଶାଣୀ ବରହମପୁରର ବ୍ରାହ୍ମଣ ଭୂଇଆ ଜାଗା, ଯେଉଁଟା ଶଙ୍ଖାରୀ କୁଦ କୁହାଯାଉଛି। ଏଠି ଆକ୍ଚୁଆଲି ଏ ଜାଗାରେ ଅନୁସୂଚିତ ଜାତିର ବହୁ ସଂଖ୍ୟକ ରହୁଛନ୍ତି, ବସବାସ କରୁଛନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ ଯେ କେନ୍ଦ୍ର ସରକାର ଦେଉଥିବା ସମସ୍ତ ଯୋଜନା କିପରି ଭାବରେ ହଡ଼ପ ହେଇଛି। ଆମେ ବସ୍ତିରେ ବୁଲି ବୁଲି ଦେଖୁଛେ, ସେମାନଙ୍କ ପାଖରେ ପାଇଖାନା ନାହିଁ, ଘରଟିଏ ନାହିଁ, ସେମାନେ ବହୁତ ପ୍ରକାର ମାନେ ଅଭିଯୋଗ ମଧ୍ୟ କହୁଛନ୍ତି ଆମ ପାଖରେ କିଛି ନାହିଁ। କିନ୍ତୁ ତାଙ୍କ ମୁଁ ପ୍ରାୟ ତାଙ୍କର ଏସବୁ ଜାଣିଲା ପରେ ମୁଁ ତାଙ୍କ ପାଖରେ ଆସି ପହଞ୍ଚିଲି, ତାଙ୍କ ଘରେ ଯାଇ ବସ୍ତି ସମ୍ପର୍କ କଲୁ, ଆଉ ସେମାନଙ୍କ ପାଖରେ କିଛି ନାହିଁ। କେବଳ ଏଠି ହରିଲୁଟ ଚାଲିଛି, ସିଏ ନିଜେ ଅନୁସୂଚିତ ଜାତିରେ ହେଲେ କ'ଣ ହେଲା, ସେ କ'ଣ ଅନୁସୂଚିତ ଜାତିରେ ଯେଉଁ ଜାଗାରେ ପହଞ୍ଚିଛନ୍ତି ସାଧାରଣ ମଣିଷ ସେ ଜାଗାରେ ପହଞ୍ଚି ପାରିବେ ନାହିଁ, କାରଣ ସେ ସବୁ ମାନେ ଲୁଟ୍ର ପାହାଡ଼ ଉପରେ ବସିଛନ୍ତି। ସେ ବିଧାୟକ ଏ ଜାଗାରେ ଆସି ନିଜେ ଯଦି ଦେଖିଥାନ୍ତେ, ଆପଣମାନେ ରାସ୍ତା ଦେଖୁଛନ୍ତି, ଇଏ ଅନୁସୂଚିତ ଜାତିର ଯେଉଁ ବସ୍ତି ଅଛି ତାକୁ ଅନୁଧ୍ୟାନ କରନ୍ତି, ତାପରେ ଜାଣନ୍ତୁ କ'ଣ ତାଙ୍କ ମନ ଭିତରେ ଆସୁଛି। ସେମାନେ 5 ବର୍ଷ ଏମିତି ଏମାନେ ଲୁଟି ଚାଲିଛନ୍ତି, ଏ ବିଧାୟକ 10 ବର୍ଷ ଏହି ପ୍ରକାର କରି ଚାଲିଛନ୍ତି, କିନ୍ତୁ ତାର ଠିକ୍ ଭାବରେ ତଦନ୍ତ କଲେ ଜଣାପଡ଼ିବ ଯେ କିଏ କେତେ ପାଣିରେ ଲୁଟକି ରଖିଛନ୍ତି। ଦାବି କରିବା ସମୟ ପଳେଇ ଯାଇଛି, ଦାବି କଲେ ବି ଶୁଣିବେ ନାହିଁ, କାରଣ ଇଏ ବିଧାୟକମାନେ ମଧ୍ୟ ଜଣଙ୍କ ପାଖରେ ବନ୍ଧା ପଡ଼ିଛନ୍ତି, ଯେ ପାଣ୍ଡିଆନ ସା ଯିଏ ଏଠି ଅଛି ଆପଣମାନେ ଦେଖୁଥିବେ, ତା ଫଟୋ ମାରି ବିଧାୟକ ବୁଲିଲେନି, ସେ କେଉଁ ଜାଗାରେ ନାହିଁ ଆପଣ ଜାଣିପାରୁଥିବେ। ଆଗାମୀ ଦିନରେ ସାଧାରଣ ଜନତା ତାର ଜବାବ ଦେବେ। ବିଭିନ୍ନ ପ୍ରକାର ଆମର ଅନୁସୂଚିତ ଜାତିର ନେତାମାନଙ୍କୁ ଦାୟିତ୍ୱ ଦେଇଛି। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ଈଶାଣୀ ବରହମପୁର ପଞ୍ଚାୟତର ଏ ଯେଉଁ ଶଙ୍ଖାରିକୁଦର ଯେଉଁ ବସ୍ତି ଅଛି ତାକୁ ଅନୁଧ୍ୟାନ କରିବା ପାଇଁ ଏଠାକାର ଆମର ଯୁବ ନେତା ଶ୍ରୀଯୁକ୍ତ ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଆମେ ଏକ ପ୍ରତିନିଧି ଦଳ ଆସିଥିଲୁ। ଆଉ ଯେଉଁ ବିଷୟ ବସ୍ତିରେ ଥିବା ଲୋକମାନଙ୍କ ପାଇଁ ବା ସମାଜର ସବୁଠୁ ପଛରେ ଥିବା ଯେଉଁ ବର୍ଗ ସେମାନଙ୍କର କ'ଣ ଉନ୍ନତି ହେଇଛି ଦେଖିବା ପାଇଁ ଆସିଥିଲୁ। ବାସ୍ତବରେ ଆପଣମାନେ ବି ସମାଜର ଚତୁର୍ଥ ସ୍ତମ୍ଭ,
ଆପଣ ମାନେ ଯେଉଁ ଠିଆ ହେଇଛନ୍ତି ଏଠି ଖଣ୍ଡେ ରୋଡ଼ ନାହିଁ, ଏଠି ଯେଉଁ ମହିଳାମାନେ ମାଆମାନେ ମଉସାମାନେ ଆସିଥିଲେ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆଦୌ ଉପଲବ୍ଧ ନାହିଁ, ତାଙ୍କ ସାଇକି ରୋଡ଼ ନାହିଁ, ତାଙ୍କର ପାନୀୟ ଜଳ ଯେଉଁଟା ଜଳ ଜୀବନ ମିଶନ ମାନନୀୟ ମୋଦିଙ୍କର ଆକାଂକ୍ଷୀ ପ୍ରୋଜେକ୍ଟ, ସେଠି ମଧ୍ୟ ଏଠି ଉପଲବ୍ଧ ହେବା ସମ୍ଭବ ହେଇନି। ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, କ'ଣ ଆଜି ଏଇ ଶଙ୍ଖାରିକୁଦର ଯେଉଁ ହରିଜନ ବସ୍ତି ଅଛି ତାଙ୍କ ପରିବାର ଭିତରେ ବା 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ଯାଉନାହାନ୍ତି? ତାହେଲେ ସମସ୍ତ ସରକାରୀ ସୁବିଧାରୁ ଏମାନେ ବଞ୍ଚିତ ହୋଇଛନ୍ତି କାହିଁକି? ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଇଁ ଦାବି କରୁଛୁ, କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି ଜନକଲ୍ୟାଣକାରୀ ଯୋଜନା, ତାହା ଏଇ ବସ୍ତି ବାସିନ୍ଦାଙ୍କ ପାଖରେ ବା ଏଇ ଅନୁନ୍ନତ ଅବସ୍ଥାରେ ଥିବା ଜନସାଧାରଣଙ୍କ ପାଖରେ ପହଞ୍ଚୁ, ତାଙ୍କ ଜୀବନ ଧାରଣରେ ବିକାଶ ହେଉ, ଏଇଟା ଆମର ଆପଣଙ୍କ ମାଧ୍ୟମରେ ଦାବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।